ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2020 ମସିହା ଫେବୃଆରୀ ମାସ 29 ତାରିଖ ଶନିବାର, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ଆଜିର ତିଥି ହେଉଛି ପଞ୍ଚମୀ। ଦ୍ୱିଜ ନକ୍ଷତ୍ର ମେଷଚନ୍ଦ୍ର ଷାଠି ଦଣ୍ଡପେ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଷଷ୍ଠୀର ଏକଦୃଷ୍ଟି ହେବ। ପାର୍ବଣ ଶ୍ରାଦ୍ଧ ଅବସରରେ ପ୍ରତ୍ୟେକଟି କାର୍ଯ୍ୟନିମିତ୍ତ ଦିନଟି ମଙ୍ଗଳମୟ ଅଛି। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ବୃଷ ସିଂହ କନ୍ୟା ରାଶିରେ ହେଉଛି ଘାତବାର। ଏହି ରାଶିମାନେ ଯଦି ସତର୍କତାର ସହିତ ଆଜିର ଦିନଟିକୁ କାଟନ୍ତି, ତାହେଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ ଅଛି। ଆଜି ଆକସ୍ମିକ ବନ୍ଧୁ ପ୍ରାପ୍ତିର ଯୋଗ, ମାନ ସମ୍ମାନ ଯଶ କ୍ଷତି ବୃଦ୍ଧି ହେବ, ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ, କର୍ମ କୌଶଳ କ୍ଷେତ୍ରରେ ଜିଦି ମୁତାବକ ବାଜି ଯୋଡ଼ା ବିଜୟ ଲାଭ କରିପାରିବେ, କୌଣସି ସମସ୍ୟା ପୁରୁଣା ସମସ୍ୟାରୁ ଆପଣ ରକ୍ଷା ପ୍ରାପ୍ତି ହେବା ସହିତ ପାରିବାରିକ ସୁଖ ଦାମ୍ପତ୍ୟ ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ୍ ମଙ୍ଗଳମୟ। ଶୁଭଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଲାଲ ସିନ୍ଦୁରରେ ଟିପା ଲଗାଇ ବହିଯାଉଥିବା ପାଣିରେ ଆଜି ଲାଲ ରକ୍ତମନ୍ଦାର ପୁଷ୍ପ ବସାଇ ଦିଅନ୍ତୁ। ଦେଖିବ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟିରୁ ମଙ୍ଗଳମୟ, ପ୍ରତ୍ୟେକ କ୍ଷେତ୍ରରେ ଆଜି ସମ୍ମାନିତ ହେବେ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ପାରିବାରିକ ସୁଖ ଦାମ୍ପତ୍ୟ ସୁଖ ବନ୍ଧୁ ଗୃହ ଯାତ୍ରା ସୁଖାଦ୍ୟ ଭୋଜନ ସୁଖ ନିଦ୍ରା ଏବଂ କୌଣସି ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କରିବା ପାଇଁ ମଧ୍ୟ ଦୂରଯାତ୍ରା କରିପାରନ୍ତି। ତଥାପି ଦିନଟି ପ୍ରାୟତଃ ସର୍ବଦୃଷ୍ଟି ମଙ୍ଗଳମୟ ଅଛି। ଶୁଭଫଳକୁ ତ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକକୁ କିମ୍ବା ଧଳା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକକୁ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ମଥାରେ ଚନ୍ଦନ ଟିପା ଟିକି ଲଗାନ୍ତୁ। ତୁଳସୀ ଚଉରା ମୂଳରେ ଆଜି ଜଳଦାନ କରି କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ବହୁତ ଭଲରେ ଭଲରେ ମଧ୍ୟ ସମୟଗୁଡ଼ା କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ। ଆଜି ଆକସ୍ମିକ କୌଣସି ନା କୌଣସି କାରଣକୁ ନେଇ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ମାନ ସମ୍ମାନ କ୍ଷୟକ୍ଷତି ଘଟିବ, ଅଯଥା ଖର୍ଚ୍ଚନ୍ତି, ଭ୍ରମଣର ଅର୍ଥହାନି, ଶାରୀରିକ ପୀଡ଼ା ଏବଂ ପାରିବାରିକ ଦୁଃଖକୁ ନେଇ ଆପଣଙ୍କର ଆଜି ମଧ୍ୟ କିଛି କ୍ଷୟକ୍ଷତି ଘଟିପାରେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମା' ଦୁର୍ଗାଙ୍କ ଚରଣ ଅରବିନ୍ଦର ଶରଣାଗତ ହୁଅନ୍ତୁ। ମାଙ୍କ ପାଇଁ ଆପଣ ଆଜି ରାଶି ତେଲର ଦୀପଟି ଅର୍ପଣ କରନ୍ତୁ। ଯେ ଆଦେବି ସର୍ବଭୂତେ ସୁ ଶକ୍ତି ରୂପିଣୀ ସଂଶ୍ରିତା, ନମଃ ତସ୍ମିନ୍ ନମଃ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ଆକସ୍ମିକ ଅପମାନିତର ଯୋଗ ଅଛି, ଦେହ ମନ ଅସୁସ୍ଥ ହେବ, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଛନ୍ଦି ହେବେ, ଆର୍ଥିକ ସଙ୍କଟ ଦେଖାଦେବ, ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ମଧ୍ୟ କିଛି ନା କିଛି ମାନହାନିର ଯୋଗ ଦେଖାଦେବ। କିନ୍ତୁ ଛାତ୍ରଛାତ୍ରୀମାନେ ଆଜି ଅପବାଦ ଅପନିନ୍ଦାର ଯେଉଁଟା ସହକାରେ ଆଜି ପାଠ ପ୍ରତି ଅହେତୁକ ବିଳମ୍ବ ମଧ୍ୟ ଅବହେଳିତ ହୋଇପାରନ୍ତି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାଇ ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ କଞ୍ଚା କ୍ଷୀର ଗଙ୍ଗାଜଳ ବେଲପତ୍ର ସ୍ୱୟଂପତ୍ର ଏସବୁ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ସିଂହରାଶି। ସିଂହରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ହସର ଖୁସିରେ ଆନନ୍ଦ ଉଲ୍ଲାସରେ ସମୟ କଟିବ, ପ୍ରସନ୍ନତାର ମୁହୂର୍ତ୍ତ, ଦେହ ମନ ସୁସ୍ଥ ରହିବ, ସମ୍ମାନିତ ହେବାର ଯୋଗ ଅଛି, କ୍ୟାରିୟର ପ୍ରତିଷ୍ଠାରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ସମ୍ମାନିତ ହେବେ, ସାହାଯ୍ୟ ସହଯୋଗର ହାତ ଆପଣ ଗାଡ଼ିକି ଲମ୍ବି ଆସିବ, ପାରିବାରିକ ସୁଖ ଦାମ୍ପତ୍ୟ ସୁଖ ପ୍ରେମର ସଫଳତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ୍ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ଏବଂ ବିଶେଷ ଭାବରେ ସୂର୍ଯ୍ୟଙ୍କର ପ୍ରଣାମ ଜବା କୁସୁମ ଶଙ୍କା ଶଙ୍କା ସେପେୟ ମହାଦ୍ୱୀତିମ୍ ଧନ୍ତାରି ସର୍ବପାପଘ୍ନମ୍ ପ୍ରଣତସ୍ମିନ୍ ଦିବାକରମ୍। ଏହି ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସକଳ କାର୍ଯ୍ୟରେ ଦୃଷ୍ଟଖଣ୍ଡନ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଧନଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମର ସଫଳତା, ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଦିଗ୍ବିଜୟ ଘଟିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ପ୍ରାୟତଃ ସର୍ବଦୃଷ୍ଟି ମଙ୍ଗଳମୟ ଅଛି। ଶୁଭଫଳକୁ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆପଣ ଆଜି ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା' ଦୁର୍ଗାଙ୍କ ଶରଣାଧୀନ ଯାଆନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସକଳ କାର୍ଯ୍ୟରେ
ଯେଉଁଟା ଶୁଭାଶୁଭ ମଧ୍ୟ ପ୍ରାପ୍ତ ହୋଇପାରିବେ। ଆମେ ଜାଣିବା ତୁଳାରାଶି। ତୁଳାରାଶି ସ୍ଥିତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଜଗିରଖି ଚଳନ୍ତୁ। ଆଜି ଆକସ୍ମିକ ଅସୁସ୍ଥତାର କାରଣ ସାଜିବେ, ଦେହ ମନ ଅସୁସ୍ଥ ହେବ, ମାନହାନିର ଯୋଗ ଭୋଗିପାରନ୍ତି, ପାରିବାରିକ ଦୁଃଖ, ଆର୍ଥିକ ସଙ୍କଟ, ପିଲାମାନଙ୍କ ପାଇଁ କିଛି ଦୁଃଖିତ ହେବେ ଏବଂ ପ୍ରତ୍ୟେକଟି ଧନ ଦ୍ରବ୍ୟକୁ ନେଇ ଆପଣ କିଛି ନା କିଛି ଯେଉଁଟାକି ବିଳମ୍ବିତ ହୋଇପାରନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ କ୍ଷୟକ୍ଷତିର ସହିତ ଆଜି ସତର୍କ ସାବଧାନ ସହିତ ସମୟ କାଟିବେ ନାହିଁ ଦରକାର, ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଦିର ଶୁଭାଶୁଭକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିକେ ଲଗାଇ ଆପଣ ଆଜି ସ୍ୱୟଂ ମା ମହାଲକ୍ଷ୍ମୀ କମଳାଙ୍କୁ ଟିକେ ଦର୍ଶନ ସ୍ୱରୂପ ତାଙ୍କର ଗାୟତ୍ରୀ ଓମ୍ ମହାଲକ୍ଷ୍ମୀ ବିଦ୍ମହି ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ନମଃ ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସକଳ ଦୁଷ୍ଟ ମଧ୍ୟ ଖଣ୍ଡନ ହେବ। ଏବେ ଜାଣିବା ବିଛାରାଶି। ବିଛାରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ସ୍ୱାସ୍ଥ୍ୟ ପୀଡ଼ା ବାୟୁବାତ କଫଜାତି ରୋଗରେ ଆକ୍ରାନ୍ତ ହେବେ ଏବଂ ଆକସ୍ମିକ ଧନହାନି ଯୋଗ ଦେଖାଦେବ। ମେଡ଼ିକାଲ ମେଡ଼ିସିନରେ ସମୟ ବିତିବ। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ମଧ୍ୟ ବିଫଳତା, ନୈରାଶ୍ୟ, ବ୍ୟବସାୟ ବାଣିଜ୍ୟ ମଧ୍ୟମ ଫଳ, ସ୍ତ୍ରୀଙ୍କର ଅସହଯୋଗ, ପାରିବାରିକ ଦୁଃଖ, କ୍ୟାରିୟର ପ୍ରତିଷ୍ଠାକୁ ନେଇ ଚିନ୍ତା ମଧ୍ୟ ବୃଦ୍ଧି ଘଟିବାର ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ମଥାରେ ଲାଲ ସିନ୍ଦୁର ଟିପା ଲଗାଇ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରନ୍ତି, ତାହେଲେ ସକଳ ଦୃଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଉତ୍ତମ ପରିବେଶ ପ୍ରାପ୍ତି ହେବ, ପରାକ୍ରମ ବୃଦ୍ଧି ଘଟିବ, ଧନଦ୍ରବ୍ୟ ଲାଭ ହେବ, ଯାନବାହନର ସୁଖ ମିଳିବ, ଭ୍ରମଣର ଯେଉଁଟାକି ସୁଖ ଖୁସିମୟ ଆନନ୍ଦ ହୋଇପାରିବେ, ଦେବର ଦର୍ଶନ, ତୀର୍ଥାଟନ ଏବଂ ପୂଜା ପାର୍ବଣ ପରମ ଶାନ୍ତି ସହିତ ଆପଣଙ୍କର ଦିନଟି ବେଶ୍ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବେ। ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ହଳଦିଆ ପୁଷ୍ପ ଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସକଳ କାର୍ଯ୍ୟରେ ଦୃଷ୍ଟଖଣ୍ଡନ ହେବ। ଏବେ ଦେଖିବା ମକର ରାଶି। ମକର ରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ପ୍ରଚୁର ଭାବରେ ବୟୋବୃଦ୍ଧିର ଯୋଗ ଅଛି। ଦୂରଦୂରାନ୍ତର ସ୍ଥାନକୁ ଆକସ୍ମିକ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ପାଖ ପଡ଼ିଶା ସାହି ପଡ଼ିଶା ଲୋକମାନେ ମିତ୍ରତା ବ୍ୟବହାରପୂର୍ଣ୍ଣ ପ୍ରଦର୍ଶନ କରିବେ ଏବଂ କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ କର୍ମ ଅନ୍ୱେଷଣରେ ପଦାକୁ ବାହାରିବେ। ପିତୃମାତାଙ୍କର ଆଶୀର୍ବାଦ ସହିତ ଅଧା କାର୍ଯ୍ୟ ମଧ୍ୟ ପୁରା ହୋଇପାରିବ, ତଥାପି ଦିନଟି ସର୍ବଦୃଷ୍ଟ ମଙ୍ଗଳମୟ ଅଛି। ଶୁଭଫଳକୁ ଗ୍ରହଣ କରିବେ, କୌଣସି ଅସୁଭୂତ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆପଣ ଆଜି ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ। କଳା କାଉ, କଳା କୁକୁର ଏମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷାପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭରାଶି। କୁମ୍ଭରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଉତ୍ତମ ଫଳ, ଅର୍ଥପ୍ରାପ୍ତି, ଧନ ଲାଭ, ସୁଖାଦ୍ୟ ଭୋଜନ, ସୌଭାଗ୍ୟ ପ୍ରାପ୍ତି, ନୂତନ କର୍ମୀ ନିଯୁକ୍ତି, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ପ୍ରେମର ସଫଳତା ଏବଂ ଅଧା କାର୍ଯ୍ୟ ପୁରା। ପ୍ରତ୍ୟେକଟି ଯେଉଁଟାକି ରପ୍ତାନୀ ଆମଦାନୀ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ କିଛି ନୂତନ ଚିନ୍ତାଧାରା ମଧ୍ୟ କରିପାରନ୍ତି, ତଥାପି ଦିନଟି ସର୍ବଦୃଷ୍ଟ ମଙ୍ଗଳମୟ ଅଛି। ଶୁଭଫଳକୁ ତ ଗ୍ରହଣ କରିବେ, କୌଣସି ଅସୁଭୂତ ରକ୍ଷା ପାଇବା ପାଇଁ କୁମ୍ଭରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଆଜି ଆପଣ ବିଶେଷ ଭାବରେ ପ୍ରଭୁ ଜଗତନ୍ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଘିଅ ଦୀପ ଅର୍ପଣ କରନ୍ତୁ। ଦେଖିବେ ସକଳ ଦୃଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ, ପାରିବାରିକ ଦୁଃଖ ବଢ଼ିବ, ଘରୋଇ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗିବେ, ଆର୍ଥିକ ସଙ୍କଟ ଦେଖାଦେବ ଏବଂ ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ ଏବଂ ବିଶେଷ ଭାବରେ କାହାକୁ କଥା ଦେଇ ମଧ୍ୟ କଥା ରଖି ନପାରନ୍ତି, ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସର୍ବବିଘ୍ନ ବିନାଶ ଘଟିବ ଓ ବିଶେଷ ଭାବରେ ଯଦି କୌଣସି ଭିକାରୀମାନଙ୍କୁ ଆଜି ପେଟ ପୁରା ଭୋଜନ ଦାନ କରନ୍ତି ତାହେଲେ ନିଶ୍ଚିତ ଭାବରେ ରକ୍ଷାପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ଚାଲିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ପୂର୍ବରୁ ଆପଣମାନଙ୍କ ପାଇଁ ବିଶେଷ ସୂଚନା, ଦୂରଦୃଷ୍ଟି ଓଡ଼ିଆ ତରଫରୁ ମହାପ୍ରୟାସ ମହାଚେଷ୍ଟା ଏକ ବାସ୍ତୁ କାର୍ଯ୍ୟକ୍ରମକୁ ନେଇ ଆପଣମାନଙ୍କ ପାଇଁ ଏକ ନୂତନ କାର୍ଯ୍ୟକ୍ରମ ଆସନ୍ତା ମାର୍ଚ୍ଚ 1 ତାରିଖଠାରୁ ଆପଣମାନଙ୍କ ପାଖରେ ଦୂରଦୃଷ୍ଟି ଓଡ଼ିଆରେ ପରିବେଷଣ କରାହେବ। କାର୍ଯ୍ୟକ୍ରମର ନାମ ବାସ୍ତୁଶାସ୍ତ୍ର। ମନେ ରଖନ୍ତୁ, ଦେଖିବା ପାଇଁ ଜମା ଭୁଲିବେନି ଆପଣଙ୍କର ପ୍ରିୟ ଓଡ଼ିଆ ଚ୍ୟାନେଲ ଦୂରଦୃଷ୍ଟି ଓଡ଼ିଆରେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।